ଆଜି ଆମ ଗାଁ ପୁଣି ଥରେ ଭକ୍ତିର ଆଲୋକରେ ଆଲୋକିତ। ହରିନାମର ଧ୍ୱନିରେ କମ୍ପୁଛି ଆକାଶ, ପବନ ଓ ମାଟି। ଭଗବାନ କୃଷ୍ଣଙ୍କ କୃପାରେ ନଗର କୀର୍ତ୍ତନ ଆସିଛି ଆମ ଘରକୁ। ଆଉ ନୂଆ ଘର ମଧ୍ୟ ହରିନାମର ମନ୍ଦିର ପାଲଟି ଯାଇଛି। କଳିଯୁଗରେ ଯେଉଁଠି ନାମସ୍ମରଣ ଅଛି, ସେଇଠି ସ୍ୱୟଂ ଶ୍ରୀକୃଷ୍ଣ ବିରାଜମାନ ହୋଇଥାନ୍ତି। ଏହି ପବିତ୍ର ଅଷ୍ଟପ୍ରହରୀ ମହାନାମ ଯଜ୍ଞରେ ମୋ ଭାଇ କର୍ତ୍ତା ହୋଇ ଭଗବାନ କୃଷ୍ଣଙ୍କ ସେବାରେ ଲୀନ। ଆଉ ଅନ୍ୟ ଭାଇ କଣ୍ଠରୁ ବେରୁଛି ମଧୁର ହରିନାମ। ଅର୍ଗାନର ତାଳରେ ହୃଦୟ ହେଉଛି ଆନନ୍ଦିତ। ମୋ ବଡ଼ ବାପା ଏହି ଯଜ୍ଞର ପୂଜକ। ମୋ ବାପାଙ୍କ ଖୋଳ ତାଳରେ ଜାଗ୍ରତ ହେଉଛି ଭକ୍ତିର ରସ। ମା ତାଙ୍କ କୋଳରେ ବସି ସରଳ ଶିଶୁକୁ ଖୁଆଉଛନ୍ତି, ଯେମିତି ଯଶୋଦା ମା କୃଷ୍ଣଙ୍କୁ ଖୁଆଉଥିଲେ। ଏହି ଦୃଶ୍ୟ ଦେଖି ଲୋକମାନେ ନିଶ୍ଚଳ, କାରଣ ଏଠି କେବଳ କୀର୍ତ୍ତନ ନୁହେଁ, ଏଠି ଚାଲିଛି ଜୀବନର ଭକ୍ତିମୟ ପାଠ। ଆସନ୍ତୁ ମୋ ଭାଇର କଣ୍ଠରୁ ହରିନାମ ବିଷୟରେ ପଦେ ଶୁଣିବା। आज समस्त सही करी ना वर्ष जो कृष्ण को मंडई करी गोपरे मां माने सारी जाई थे आज समस्त को विनाश मारी बिना वंश ये कृष्ण वध तो मारी पाई बिना बनी आज मथुरा पुरे धनुजात्रा आयोजन करछि कृष्ण को नेला परे सिटी विनाश मारी होई मरण काले विपरीत मूर्ति देखा जाए।